ଆମର ନୃସିଂହଚରଣ ହୋତା ମହୋଦୟ ଯେତେବେଳେ ସିଏ ଶରୀର ପୀଡ଼ାରେ ପଡ଼ିଛନ୍ତି ଆମର ସଚ୍ଚିଦାନନ୍ଦ ଦାସ ଯିଏକି ଅଛନ୍ତି ପାରା ଜଗତର ଆଗଧାଡ଼ିର କଳାକାର ସିଏ ଯାଇ ପ୍ରାର୍ଥନା କରିଛନ୍ତି ଆଶ୍ରମରେ ଦୀପ ଲଗେଇଛନ୍ତି ବ୍ରହ୍ମାନନ୍ଦ ପାଖରେ ପ୍ରାର୍ଥନା କରିଛନ୍ତି ଯାହା ସିଏ ମଧ୍ୟ ସୁସ୍ଥ ହୋଇ ଆୟୁଷ ଭିତରୁ ନୂତନ ଜୀବନ ପ୍ରାପ୍ତ କରି ଆସିଛନ୍ତି ସିଏ ମଧ୍ୟ ମୋ ସହିତ ଫୋନ୍ରେ କଥା ହୋଇଥିଲେ ଏବଂ କଥା ଦେଇଛନ୍ତି ଆଉ ଟିକେ ସୁସ୍ଥ ହେଲା ପରେ ସିଏ ମଧ୍ୟ ବାଲାଗାନ ଆଶ୍ରମରେ କରିବେ ଆପଣମାନେ ଦେଖିବେ ଯେ ମୁର୍ମୁଷ ରୋଗୀକି କିଭଳି ବ୍ରହ୍ମାନନ୍ଦ ଆରୋଗ୍ୟ କଲା ଏବଂ ବ୍ରହ୍ମାନନ୍ଦ ସମ୍ପର୍କରେ କ'ଣ ମାଳିକାରେ କଥାଟି ଅଛି ସେ କଥାଟିକୁ ରବୀନ୍ଦ୍ରନାଥ ପତି ମହୋଦୟ କହିବେ ଏବଂ ନୃସିଂହତା କିଭଳି ଭାବରେ ନବଜୀବନ ଲାଭ କଲେ ସେ କଥା ମଧ୍ୟ ସଚ୍ଚିଦାନନ୍ଦ ଦାସ ଆପଣମାନଙ୍କୁ କହିବେ। ଜୟ ଜଗନ୍ନାଥ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଭିଜୁଆଲରେ ଦେଖିବେ ସାତକୀ ମିଶ୍ର ଯିଏକି ଓଡ଼ିଆ ସିନେମା ଜଗତରେ ଭିଲିଆନ ରୋଲ କରନ୍ତି ସିଏ ଯେତେବେଳେ କ୍ୟାନସରରେ ପୀଡ଼ିତ ହେଲେ ଆଶ୍ରମରେ ପହଞ୍ଚିଥିଲେ ତାପରେ ଆମେ ମଧ୍ୟ ତାଙ୍କ ଘରକୁ ଯାଇଥିଲୁ ବ୍ରହ୍ମାନନ୍ଦର ସ୍ପର୍ଶ ଦେଇଥିଲୁ ଯେଉଁଥିରେ ସିଏ ଆଶ୍ଚର୍ଯ୍ୟ ଭାବରେ ରୋଗମୁକ୍ତ ହୋଇଥିଲେ ଏବଂ ଯେ କି ତାଙ୍କ ଉପରେ ବ୍ରହ୍ମାନନ୍ଦର କିଭଳି ପ୍ରଭାବ ପଡ଼ିଥିଲା ସିଏ ନିଜେ ମଧ୍ୟ ବିଗତ ଦିନରେ କହିଛନ୍ତି ଆପଣମାନେ ଦେଖିଥିଲେ ଏବଂ ବର୍ତ୍ତମାନ ଦେଖିଥିବେ ଯେତେବେଳେ ଆମର ସୁନାମ ଧନ୍ୟ ପାଲା ଗାୟକ ଯେ କି ଆମର ନୃସିଂହଚରଣ ହୋତା ମହୋଦୟ ଯେତେବେଳେ ସିଏ ଶରୀର ପୀଡ଼ାରେ ପଡ଼ିଛନ୍ତି ଆମର ସଚ୍ଚିଦାନନ୍ଦ ଦାସ ଯିଏକି ଅଛନ୍ତି ପାରା ଜଗତର ଆଗଧାଡ଼ିର କଳାକାର ସିଏ ଯାଇ ପ୍ରାର୍ଥନା କରିଛନ୍ତି ଆଶ୍ରମରେ ଦୀପ ଲଗେଇଛନ୍ତି ବ୍ରହ୍ମାନନ୍ଦ ପାଖରେ ପ୍ରାର୍ଥନା କରିଛନ୍ତି ଯାହା ସିଏ ମଧ୍ୟ ସୁସ୍ଥ ହୋଇ ଆୟୁଷ ଭିତରୁ ନୂତନ ଜୀବନ ପ୍ରାପ୍ତ କରି ଆସିଛନ୍ତି ସିଏ ମଧ୍ୟ ମୋ ସହିତ ଫୋନ୍ରେ କଥା ହୋଇଥିଲେ ଏବଂ କଥା ଦେଇଛନ୍ତି ଆଉ ଟିକେ ସୁସ୍ଥ ହେଲା ପରେ ସିଏ ମଧ୍ୟ ବାଲାଗାନ ଆଶ୍ରମରେ କରିବେ ଆପଣମାନେ ଦେଖିବେ ଯେ ମୁର୍ମୁଷ ରୋଗୀକି କିଭଳି ବ୍ରହ୍ମାନନ୍ଦ ଆରୋଗ୍ୟ କଲା ଏବଂ ବ୍ରହ୍ମାନନ୍ଦ ସମ୍ପର୍କରେ କ'ଣ ମାଳିକାରେ କଥାଟି ଅଛି ସେ କଥାଟିକୁ ରବୀନ୍ଦ୍ରନାଥ ପତି ମହୋଦୟ କହିବେ ଏବଂ ନୃସିଂହତା କିଭଳି ଭାବରେ ନବଜୀବନ ଲାଭ କଲେ ସେ କଥା ମଧ୍ୟ ସଚ୍ଚିଦାନନ୍ଦ ଦାସ ଆପଣମାନଙ୍କୁ କହିବେ। ଜୟ ଜଗନ୍ନାଥ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବାଞ୍ଛାବଟ ଶନି ମନ୍ଦିର ଶ୍ରୀ ଶନିଶ୍ୱର ମହାଗ୍ରହ ତେଣୁ ଏଇ ବାଞ୍ଛାବଟ ଆମେ ଆଗରୁ ଜାଣିନଥିଲୁ। ପ୍ରଥମତଃ ୟୁଟ୍ୟୁବ ଜରିଆରେ ଶୁଣିବାକୁ ପାଇଲୁ, ଦ୍ୱିତୀୟତଃ ସେଠି ପ୍ରଥମ ନିମନ୍ତ୍ରଣ ପାଇଥିଲୁ ଆମେ ପାଲା ଗାଇବା ପାଇଁ ପ୍ରବଚନ କରିବା ପାଇଁ ପଣ୍ଡିତ ଜିତୁ ଦାସ ଆପଣମାନଙ୍କର ଜ୍ଞାନଗୁରୁ ଏବଂ ଦିବାକର ଦାସ ମହାରାଜ ତାଙ୍କ ସହିତ ମଧ୍ୟ ଆମେ ଯୋଡ଼ି ହୋଇ ପହଞ୍ଚିଥିଲୁ। ତାପରେ ଯେତେବେଳେ ଜାଗା ଉପରେ ପହଞ୍ଚିଲୁ ସେ ଜାଗାର ଏଭଳି ଗୋଟିଏ ବାସ୍ନା ଏବଂ ଏଭଳି ପ୍ରକାର ଆମେ ସବୁ ଶୁଣିଲୁ ଶନିବାରରେ ମଙ୍ଗଳବାର ପ୍ରତ୍ୟେକ ଲୋକମାନଙ୍କ ସହିତ ମଧ୍ୟ ଆମେ ଆସ୍ତେ ଆସ୍ତେ ଆକର୍ଷିତ ହେଲୁ ଶାରଦା ବାବାଙ୍କର କି ପ୍ରକାର ସେ ବ୍ରହ୍ମଦଣ୍ଡ କ'ଣ ବହୁତ ଦିନ ତା ଭିତରେ ଅବିଶ୍ୱାସ ବିଶ୍ୱାସ ବିଶ୍ୱାସ ଅବିଶ୍ୱାସ ସନ୍ଦେହ ଏ ଘେର ଭିତରେ ରହିବା ଭିତରେ ଆମେ ଯେତେବେଳେ ଦେଖିଲୁ ଆମେ ନିଜେ ନିଜକୁ ବିଶ୍ୱାସ କରିପାରୁନୁ କିନ୍ତୁ ଆଧ୍ୟାତ୍ମିକର ବିଜ୍ଞାନ ଆଉ ଆମ ରାସାୟନିକ ବିଜ୍ଞାନ ଭିତରେ ପାର୍ଥକ୍ୟ ଥିଲେ ହିଁ ସୁଦ୍ଧା ଡାକ୍ତରଖାନାରୁ ରୋଗୀ ଫେରିକି ମଧ୍ୟ ଐଶ୍ୱରୀୟ ଆରାଧନା କରିକି ମାଳିକା ବର୍ଣ୍ଣିତ ପୀଠମାନଙ୍କରେ ସାଧୁମାନଙ୍କ ଦ୍ୱାରା ଭଲ ହେଉଛନ୍ତି। ସାଧୁମାନଙ୍କ ପାଖରେ ବି ସମସ୍ତେ ଭଲ ହୋଇପାରନ୍ତିନି କି ମେଡ଼ିକାଲରେ ସମସ୍ତେ ଭଲ ହୋଇପାରନ୍ତି, ଏହା ନିଶ୍ଚିତ ଭାବରେ ଏକ ଗବେଷଣା ସାପେକ୍ଷ ହୋଇପାରିଥିଲେ। ମଧ୍ୟ ଗାୟକ ଯୁବ ସମ୍ରାଟ ନୃସିଂହତା ମୋତେ ବେଶୀ ଚକିତ କଲେ ଯେଉଁଦିନ ତାଙ୍କ ଶରୀର ଅସୁସ୍ଥ ଶୁଣିଲେ ଏବଂ ସେ ଆୟୁଷରେ ରହିଲେ ଭେଣ୍ଟିଲେଟର ଲାଗିଲା କିଛି ନ ପାଇ ବାବାଙ୍କ ସହିତ ସେତେବେଳେ ମୋର ଶାରଦା ବାବାଙ୍କ ସହିତ ସମ୍ପର୍କ ହୋଇଥାଏ। ଶିବକଳ୍ପରୁ ମଧ୍ୟ ମୁଁ ଯେତେବେଳେ ପାଇଲି ଅନୁଧ୍ୟାନ କଲି ମାଳିକା ବର୍ଣ୍ଣିତ ସେ ପୀଠ ଯାହା କିଛି ଚକଡ଼ା ମଡ଼ାଣା ଏବଂ ଶିବକଳ୍ପ ଭିତରେ ବାବାଙ୍କର ଜନ୍ମର କିଛି ଅଂଶ ତା ଭିତରେ ପ୍ରମାଣିତ ମିଳିଲା, ମୁଁ ମନେ ମନେ ମଧ୍ୟ ମୁଁ ଯେହେତୁ ପାଲାକର ପାଲା ଗବେଷଣା କରି ମାଳିକାକୁ ମୁଁ ଅନୁଧ୍ୟାନ କଲି। ବାବାଙ୍କୁ ଏ କଥା ଯେତେବେଳେ କହିଲି ବାବା ହଠାତ୍ କରି କିଛି ହେବନି, ନିଶ୍ଚିତ ଭାବରେ ଆପଣ ଦୀପଟିଏ ଯାଇଥାନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆସିବା ଆଉ ଏ ମଠରେ ସେ ପାଲା ଯାଏ ଏକ ନିର୍ଭର କଥା। ଆଉ ଫିଲ୍ମ ଷ୍ଟାର୍ ତ ଆମର ସାତିକି ମିଶ୍ର ସେ କ୍ୟାନସର ରୋଗରୁ ତ ମୁକ୍ତ ହୋଇଛନ୍ତି ବୋଲି ଆପଣମାନେ ୟୁଟ୍ୟୁବରେ ଦେଖିସାରିଛନ୍ତି। ଆଉ ମଧ୍ୟ ମୁଁ ଆଉ ଗୋଟିଏ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କଥା ଶୁଣାଇଦେବା ପାଇଁ ଚାହେଁ, ଆମର ଗାୟକ ଯେଉଁ ଶିରୋମଣି ଥିଲେ ନିରଞ୍ଜନଙ୍କର ତାଙ୍କ ପରେ ଶିରୋମଣି ଗାୟକ ଆଚାର୍ଯ୍ୟ ହେଉଛନ୍ତି ଅମର ସ୍ୱର ଦାସ ମାଳିକା ସ୍ରଷ୍ଟା ଗାୟକ, ସେ ମାଳିକା ବର୍ଣ୍ଣିତ ଗାୟକ ମାଳିକାରେ ପ୍ରସିଦ୍ଧ ଲାଭ କରୁଛନ୍ତି। ତାଙ୍କ ସହିତ 30 ବର୍ଷ ସଙ୍ଗୀତ ଭାବରେ ପାଳିଆ ଭାବରେ ଆପଣମାନଙ୍କୁ ସହଯୋଗ କରିଥିଲେ କେନ୍ଦ୍ରାପଡ଼ାର ବାଲିଆର କାର୍ତ୍ତିକ ପ୍ରତି ଶ୍ରୀଯୁକ୍ତ କାର୍ତ୍ତିକ ପ୍ରତି ତିନିଥର କେମୋ ନେଇସାରିଲା ପରେ ସେ ମଧ୍ୟ ହଠାତ୍ ଏଇଭଳି ଶୁଣାଶୁଣି ପାଇ ଆମମାନଙ୍କ ଦ୍ୱାରା ହେଉ କି ଆଗରୁ ହେଉ ସେ ପହଞ୍ଚିଗଲେ ସେ ବାଞ୍ଛାବଟ ଶନିଶ୍ୱରଙ୍କ ମନ୍ଦିରରେ। ଏବଂ ବ୍ରହ୍ମଦଣ୍ଡର ବିଶେଷତ୍ୱ ଆମେ ସେଠି ଦେଖିଲୁ, କିଛି ତ ଖାଇବା ପିଇବା ଏସବୁ ଜିନିଷର ବାରଣ ଚାରଣ କ'ଣ ତାକୁ ଆମେ ବେଶୀ ଜାଣିପାରିନୁ, କିନ୍ତୁ ଏକ ବ୍ରହ୍ମଦଣ୍ଡ ସ୍ପର୍ଶ
ଅଙ୍ଗରେ ସ୍ପର୍ଶ କରିଦେଲେ ଯେତେ ପ୍ରକାର କଫ ବାତ ପିତ କର୍କଟ ପୁରୁଣା ରୋଗ ନୂଆ ରୋଗ ବିଭିନ୍ନ ସମୟ ଏ ଶରୀର ଭିତରେ ଯେତେ ରୋଗ ସିଏ ଆପେ ଆପେ ଭଲ ହେଇଯାଉଛି। ମୋର ମଧ୍ୟ ଜଣେ ଆତ୍ମୀୟ ଲୋକ ଏବେ ସାଲେପୁରରୁ ଆପଣମାନେ ଜାଣିଥିଲେ, ତାଙ୍କୁ ମଧ୍ୟ କହିବା ଭିତରେ ସେ ଜାଣିଥିଲେ ସାତଟି ବାର ବ୍ରହ୍ମଦଣ୍ଡ ଦେଲା ପରେ ତାଙ୍କର ଯେଉଁ ଅଣ୍ଠା ଆଣ୍ଠୁ ଗୋଟି ବାତ ଥିଲା ସେ ବର୍ତ୍ତମାନ ସୁସ୍ଥ ହୋଇ ଚାଲୁଛନ୍ତି। ସେ ଆଗରୁ ମଧ୍ୟ ମେଡ଼ିକାଲରେ ଟ୍ରିଟମେଣ୍ଟ 3 ବର୍ଷ ଆଣି ହେଉଥିଲେ, ତାଠୁ ଆହୁରି ଆରୋଗ୍ୟ ଲାଭ କରିଛନ୍ତି ବୋଲି ସେ ଖୁସି ହେଇଗଲେ, ଆମ ଦ୍ୱାରା ଯାଇଛନ୍ତି, ଆମେ ମଧ୍ୟ ଟିକେ ଆତ୍ମସନ୍ତୋଷ ଭାବ କଲୁ। ଆଉ ଆପଣମାନେ ସମସ୍ତେ ତ ୟୁଟ୍ୟୁବରେ ଏ ସମ୍ପର୍କରେ ବିବରଣୀ ସବୁ ତଥ୍ୟ ଜାଣିସାରିଲେଣି। ଆଉ ଆଜି ବାବାଙ୍କ ସହିତ ଦକ୍ଷିଣେଶ୍ୱରଙ୍କ ପାଖରେ ସାକ୍ଷାତ ଆମମାନଙ୍କର ଅହୋଭାଗ୍ୟ ମହୋଭାଗ୍ୟ, ପାଲାରୁ ଆସିଲା ବେଳେ ସାକ୍ଷାତ ଏଠି ଦର୍ଶନ ମିଳିଲା। ତେଣୁ ବାବା ତ ମାଳିକାର ଏକ ଉଦ୍ଭାସକ, ଏତେ ସୁନ୍ଦର ଭାବରେ ସେ ମାଳିକାକୁ ବର୍ଣ୍ଣିତ କରନ୍ତି, ମୋତେ ବହୁତ ଭଲ ଲାଗେ। ବାବାଙ୍କ ମୁଖରୁ ମଧ୍ୟ ଟିକେ ମାଳିକା ଶୁଣିବା। ଏବଂ ରବ ଭାଇନା ମୋର ଜ୍ୟେଷ୍ଠ ଭାଇନା ମଧ୍ୟ ଅଛନ୍ତି ପ୍ରତିଷ୍ଠିତ ଗାୟକ ଓଡ଼ିଶା, ସେ ମଧ୍ୟ ଏ ସମ୍ପର୍କରେ ଆପଣଙ୍କୁ କିଛି ବିବରଣୀ ଦେବେ। ଜୟ ଜଗନ୍ନାଥ। ଆଜି ବ୍ରହ୍ମଦଣ୍ଡ ପାଇଁ ଡାକ୍ତର ମଧ୍ୟ ବାଇଟ ଦେଇଛନ୍ତି ଢେଙ୍କାନାଳର। ଆମର ନୃସିଂହଚଳ ହୋତା ଯିଏକି ଆୟୁଷରୁ ଭଲ ହେଇ ଆସିଲେ ବ୍ରହ୍ମ ସଂକଳ୍ପ ମାଧ୍ୟମରେ, ତାଙ୍କ ଦେହରେ ଦଣ୍ଡ ସ୍ପର୍ଶ ହେଇନି, କିନ୍ତୁ ବ୍ରହ୍ମ ସଂକଳ୍ପ ମାଧ୍ୟମରେ ସିଏ ଆଜି ଉଠି ଆସିଲେ ବ୍ରହ୍ମଦଣ୍ଡ ପ୍ରଭାବରେ। ଏବଂ କାର୍ତ୍ତିକ ପତି ଯିଏକି ଅମରେଶ୍ୱର ଦାସଙ୍କର ପାଳିଆ, ତାକୁ ସ୍ପର୍ଶ କରାଯାଇଛି ମାଉଥ କ୍ୟାନ୍ସର, ସିଏ ଆଜି ସମ୍ପୂର୍ଣ୍ଣ ଆରୋଗ୍ୟ, ବର୍ତ୍ତମାନ ଅଷ୍ଟମପ୍ରହରୀ ପୂଜା କରୁଛନ୍ତି। ଆପଣ ଭାଇନାଙ୍କ ରୋଗୀ ସାଲେପୁରରୁ ଆସିଥିଲେ ସାତପାଳିରେ, ଆଣ୍ଠୁ ଡାକ୍ତର ଭଲ କରିପାରୁନଥିଲା, ଆଣ୍ଠୁ ଅଣ୍ଡା ରୋଗ ସେ ମଧ୍ୟ ଭଲ ହେଇଗଲା। ତ ମୁଁ ନିବେଦନ କରିବି ଡାଇବେଟିସ୍, ଅର୍ଶ, ଶ୍ୱାସ, ଅଣ୍ଠା ଗଣ୍ଠି ବାତ, ଯେତେ ପାରାଲିସିସ୍ ରୋଗୀ ଏହି ଠିକଣା ଯେଉଁ ପ୍ରଥମେ ଯାଇଛି, ଶନିବାର ଆସନ୍ତୁ, ଆରୋଗ୍ୟ ହୁଅନ୍ତୁ। ଏବଂ ମାଳିକାରେ 600 ବର୍ଷ ପୂର୍ବେ ଅଚ୍ୟୁତ ଲେଖିଥିଲେ, ଗଦ ମହୌଷଧି ନ କରିବା କାର୍ଯ୍ୟ ମାଡ଼ି ଆସିବଟି ରୋଗ, ସେବେଳେ ଜାଣିବୁ ଅଳପ ଦିନରେ ପୃଥିବୀ ପ୍ରଳୟ ଯୋଗ। ପୁନଶ ଆଉ ଗୋଟେ ମାଳିକା ତତ୍ତ୍ୱବୋଧନୀ ତୃତୀୟ ଅଧ୍ୟାୟ ତୃତୀୟ ଖଣ୍ଡରେ ଲେଖିଥିଲେ, ବ୍ୟାଧି ହୋଇନ ପିଶାଚି ଆସିବେ ପ୍ରାଣୀମାନଙ୍କୁ ଗୋପଦେଶ ଦେବେ, ମଧୁମେହ ସାଙ୍ଗେ ରକ୍ତ ବ୍ୟାଧି ଘରକୁ ଘର ପକାଇବେ ସ୍ୱାଦି। କହିଲେ ମଧୁମେହ ସାଙ୍ଗେ ରକ୍ତ ବ୍ୟାଧି ଘରକୁ ଘର ପକାଇବେ ସ୍ୱାଦି, ସ୍ୱାଦି ମାନେ ଡାଇବେଟିସ୍ ଘରେ ଘରେ ହବ, କଳିଯୁଗ ତ 4ଟା ରୋଗ ହବ ବୋଲି ଅଚ୍ୟୁତ ଲେଖିଛନ୍ତି। ତାହେଲେ ବାୟୁ ବେମାରୀ ଯେ ଘଟିବ ମୃତ୍ୟୁ, ତୋତେ ରାମଚନ୍ଦ୍ର କହୁଛି ସତ୍ୟ। ହେଲେ ଗ୍ୟାସ ରୋଗ ଆଜି ଘରେ ଘରେ ପୁରେ ପୁରେ ଗ୍ୟାସ ରୋଗ, ଦ୍ୱିତୀୟ ବ୍ଲଡ୍ ପ୍ରେସର, ତୃତୀୟ ଡାଇବେଟିସ୍, ଚତୁର୍ଥ ହେଉଛି ଚିନ୍ତା ରୋଗ, ଏ 4ଟି ରୋଗ ଘଟିବ। ଏବଂ ଇଏ ଆପଣମାନେ ସେ ଆସନ୍ତୁ, ଇଏ ପୀଠରେ ବସନ୍ତୁ, ଅନୁଭବ କରନ୍ତୁ ବାଞ୍ଛା ବଟରେ ବ୍ରହ୍ମଦଣ୍ଡର ବ୍ରହ୍ମ ଶକ୍ତି। ଏବଂ ସେଠି ବ୍ରହ୍ମଦଣ୍ଡ ଆଉ ମହାପୁରୁଷ ମଧ୍ୟ ଲେଖିଦେଲେ ସାରଳା ମଣ୍ଡଳ ଗୁପ୍ତ ଗୀତାରେ, ବ୍ରହ୍ମଦଣ୍ଡ ବ୍ରହ୍ମଦଣ୍ଡ ଚହଳ ପଡ଼ିବ, ଗୋଗଳ ଗ୍ରାମରେ ଲକ୍ଷ ଭକ୍ତ ମେଳି ହେବ। କହିଲେ ବ୍ରହ୍ମଦଣ୍ଡ ବ୍ରହ୍ମଦଣ୍ଡ ଚହଳ ପଡ଼ିବ, ଏଭଳି ସମୟ ଦିନେ ଆସିବ ଗୋଗଳ ଗ୍ରାମରେ ଲକ୍ଷ ଲକ୍ଷ ଲୋକଙ୍କର ମାନେ ଭକ୍ତଙ୍କର ମେଳି ହେବ, ସମାଗମ ହେବ। ଏବଂ ଆହୁରି ବ୍ରହ୍ମକଳ୍ପ ମାଳିକାରେ, ଋଷିକଳ୍ପ ମାଳିକାରେ ମୋର ଜନ୍ମ ବିବରଣୀ ବିବସରେ କ'ଣ ମହାପୁରୁଷ ଲେଖିଛନ୍ତି ତାକୁ ସଂକ୍ଷେପରେ, ରବିନାରାୟଣ ଗାୟକ ସୌରଭ ରବିନାରାୟଣ ପତି ଯିଏକି ସିଏ ମଧ୍ୟ ଅନେକ ଥର ଯାଇଛନ୍ତି, ଏବଂ ପ୍ରଥମ ଯେଉଁ ପାଲା ତାଙ୍କ ପାଇଁ ପଠାଇଥିଲେ ଓଡ଼ିଶାର ସୁନାମଧନ୍ୟ ଯାତ୍ରା ଜଗତର ମାଲିକ, ଯିଏକି ତୁଳସୀ ଗଣନାଟ୍ୟ ଗୌରୀ ଗଣନାଟ୍ୟ ମାଲିକ ଶିବଚରଣ ଲେଙ୍କା, ଯିଏକି ସିଏ ମଧ୍ୟ ଆରୋଗ୍ୟ ହେଲା ପରେ ଭାଇନାଙ୍କୁ ପଠାଇଥିଲେ, ଭାଇନା ପାଲା ଗାଇଥିଲେ, ବହୁତ ଥର ଯାଇଛନ୍ତି, ପ୍ରତ୍ୟକ୍ଷରେ ଅଙ୍ଗେ ଲିଭେଇଛନ୍ତି ରୋଗୀମାନଙ୍କର ଅନୁଭୂତି, ସିଏ ମଧ୍ୟ ମାଳିକା ପ୍ରମାଣ ସହିତ କହିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଶନିଦେବ। ଓଡ଼ିଶାବାସୀଙ୍କୁ ସହଯୋଗ ଭକ୍ତିଭାର ଆପଣ ଆପଣମାନେ ସମସ୍ତେ ୟୁଟ୍ୟୁବ୍ ମାଧ୍ୟମରୁ ବ୍ରହ୍ମଦଣ୍ଡ ବିଷୟରେ ନିଶ୍ଚିତ ଅବଗତ ହୋଇଥିବେ। କିଛିଦିନ ତଳେ ହୁଏତ ଦୂରଦୂରାନ୍ତରୁ ଢେଙ୍କାନାଳ, କେଉଁଝର, କୋରାପୁଟ ଏ ଅଞ୍ଚଳରୁ ମୋ ପାଖକୁ ଯେତିକି ଜାଗା ପାଲା କରିବା ଯାଇଛି, ପାଲାରୁ ଫୋନ୍ ଆସିଲା ଯେ ଭାଇନା ଆପଣଙ୍କର ଜଗତସିଂହପୁର ଜିଲ୍ଲାରେ ବାଲିକୁଦା ଆଉ ଗୋଗଳ ଗ୍ରାମରେ ବ୍ରହ୍ମଦଣ୍ଡ ଆରୋଗ୍ୟ ରୋଗ ସାଧନା କରୁଛି। ହୁଏତ ମୁଁ ଏ କଥା ଜାଣିନଥିଲି, କିନ୍ତୁ ଅନତି ଦୂରରୁ ଫୋନ୍ ପାଇଲା ପରେ ମୋ ମନରେ ଉତ୍ସାହ ଜାଗ୍ରତ ହେଲା, ଆମ ଅଞ୍ଚଳରେ ଏଭଳି ହେଉଛି, ଯିବା ପାଇଁ ଭାରି ଆଗ୍ରହ ଥାଏ କିନ୍ତୁ ସୁଯୋଗ ପାଇନଥିଲି। କିନ୍ତୁ ଶନିଦେବଙ୍କର ଅପାର କୃପା କି ମୋ ଭିତରେ ଉଙ୍କି ମାରିଥିବା ପ୍ରଶ୍ନର ସମାଧାନ କରିବା ପାଇଁ ଆପଣମାନେ ଜାଣିଥିବେ ତୁଳସୀ ଗଣନାଟ୍ୟ ଗୌରୀ ଗଣନାଟ୍ୟ ଶିବପ୍ରସାଦ ଲେଙ୍କା ତାଙ୍କର ମାଲିକ, ହୁଏତ ତାଙ୍କର କୌଣସି ଶାରୀରିକ ଅସୁବିଧା ହୋଇଥାଉ କି ଦୁରାସାଧ୍ୟ ରୋଗରେ ପୀଡ଼ିତ ପ୍ରାର୍ଥନା କାହିଁକି, ସେ ସେଇ ବାଞ୍ଛାବଟ ନିକଟକୁ ଯାଇ ଶାରଦାଙ୍କ ସହ ଆଶ୍ରିତ ହୋଇ ଯେତେବେଳେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଗଲେ ସତ୍ୟନାରାୟଣ ପାଲା କରିବା ପାଇଁ ସେ ବାଞ୍ଛାବଟ ନିକଟରେ ମନାସ କରି ଆସିଥିଲେ। ତେଣୁ ମୋ ନିକଟକୁ ଲୋକ ପଠାଇ ପାଲାଟିଏ କରିବା ପାଇଁ ମୋତେ ବହିନା ଦେଲେ। ମୁଁ ଯେତେବେଳେ ପାଲା କରିବାର ସୌଭାଗ୍ୟ ପାଇଲି ସେଦିନ ଶୁକ୍ରବାର ରାତି ହୋଇଥାଏ, ମୁଁ ରାତି 7ଟା ସୁଦ୍ଧା ପହଞ୍ଚିଲା ବେଳକୁ
प्रायः तो लोगों 300-400 लोगों आश्रम भीतर रोंडे बुद्धा चंदी मुझे लोगों समावेदन कर लिए मन में कौन इट्टे आमो एरिया मुझे तक अंदर आने चिंता कला पर समस्त जेल जेल दिन पच्चर ले भाई ना एम ती परिचय ही गली पाला ती सॉरी ला किंतु ता पौरो दिनों सकाल को 3000 लोगों आप गाड़ी घोड़ा कथा कहिले न सरे आपण मान भाबु थेबे एते आश्चर्यजनक कथा आश्चर्यक ना जो कथा आखि देखि नथिबो जे देखिला इहा आश्चर्य मणिबो कान न सुनला कथा सुनिले इहा आश्चर्य मणिबो किंतु आपण मान विचार करिवे अभिराम कहिसंती अनुभव कु सत्य कहि कहई अभिराम बाई से दिन मु निजे अनुभव कली ये ब्रह्मदंडर शक्ति कोन जोटा कंतर भीतर प्रश्न थिला ये प्रकृतर कौन बाबा एमती छुई देले ब्रह्मदंड छुई देले लोक आरोग्य हो जाती कितु मोर उपस्थित मुझे अपेक्षा कली एत लोक आसीचंती सरल समाधान होपेक्षा कली बाबा जहाँ देह ब्रह्मदंड छुआई जो लोक उठी पार ना बाबा निकट को दीज दीपटे हाथ पड़े टेकी टेकी आनी कि ब्रह्मदंड स्पर्श मात्र के खूब कम समय भितर सांगे सांगे से ठिया हबार प्रयास कले हाथ टेकबार प्रयास कले निजे अनुभव करी से नुह एमती भी मो उपस्थित प्राय झारखंड भी लोक आसी गाड़ी करी आज जो कैंसर रोगी तंटिक पा जा डाक्तर मना करर को नहीं जा भल हेनि कितु सी सीटी पा ग्लास पीले से कहले ना ये आम अपेक्षा करूँ केत दिन बाबा आम को भल करेंगे ताकि से आरोग्य होती तेणु आपण मैने थे बांछा बाटर आश्रय नियंतु आपण मैंने चेल माध्यम देखुवे जो बांछा बाट निकट में समस्त मनवांछा सिद्ध हुए अनेक अनुभूतिर कथा कहवाकू तो समय ना जीवन काल भितर यही बांछा बाटर शारदा बाबा संस्पर्श आसला अनेक अनुभूति आमर पाला कलाकार आरंभ कर प्राय के बड़ बड़ सिने अभिनेता भी ठीक आसुच्चे दुरासाध्य रोग आरोग्य होती केवल शनिदेव कृपा आउ बाबा सब बड़े गोटे कथा कही बाबा को विश्वास करना विश्वास करतु शनिदेवता बाबा कहते मोटे कि ना तुम विश्वास कह जगन्नाथ दास मूलटी अटय विश्वास विश्वास सहकारे थे बांछा मकट निकट को आसतु देखिए ये मनुष्य शरीर दुरासाध्य रोग आरोग्य होवल रोग नुह समस्त प्रकार समस्या को भी समाधान करुंट शिवंर कृपार शिवंर बर पाई शारदा बाबा शिवंर प्रदत्त आपण मान ब्रह्मदंड शारदा बाबा पाखे संसार वातावरण को आनंदमय करने शारदा बाबा प्रस्तुत हो अच्छा जय जगन्नाथ जय जय शनिदेव जय शनिदेव जय जगन्नाथ जय आपण मैने ये भिडियो देखला आपणकर निश्चिंत रोगी थे आज रोग विश्व को ग्रास करीडियो रोगी मान सेयार करूँ प्रत्येक शनिवार दिन यही जो ठिकना देली कटक ओंपी छक आसवे ओंपी छक जगत सिंहपुर आसवे जगत सिंहपुर ठारु बालीपुदा रास्त आसिले बालीपुदा पूर्व पड़े गोपालपुर छक से गोपालपुर छक पाखु गोगोल ग्राम शनिमंदिर पचारि आसवे आपण जी दूर दूरांत आसवे शुक्रवार रात आश्रम रहीपरेंगे शनिवार सका चिकित्सा भाग ने जय जगन्नाथ जय जगन्नाथ जय जगन्नाथ बढ़िया कथा 15 चलो देखिए देखिए कथा अच्छी ना नृसिंहता फटो पाइबू तो पाल नृसिंहता फटो सात्विक मिश्र फटो